ସୀମାରେ ଯଦି କେହି ବି ସମସ୍ୟା ସୃଷ୍ଟି କରନ୍ତି ତାଙ୍କୁ ଉଚିତ ଜବାବ ଦିଆଯିବ। ଖବର ସରବରାହ ସଂସ୍ଥା ଏନଆଇକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି ସୀମା ବିବାଦକୁ ନେଇ ଚୀନ ସହ କଥାବାର୍ତ୍ତା ଜାରି ରହିଛି। ସୀମା ଉପରେ ସତର୍କ ନଜର ରଖିଛି ଭାରତ, କିନ୍ତୁ ଏବେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନାହିଁ। ସୀମାରେ ବର୍ତ୍ତମାନ 50ରୁ ଅଧିକ ଭାରତୀୟ ସେନା ନିୟୋଜିତ ରହିଛନ୍ତି। ଚୀନର ବିସ୍ତାରବାଦୀ ଆଭିମୁଖ୍ୟ ବରଦାସ୍ତ କରାଯିବ ନାହିଁ। ଚୀନକୁ ଟକ୍କର ଦେବାକୁ ଭାରତୀୟ ସେନା ଯଥେଷ୍ଟ ଶକ୍ତିଶାଳୀ ବୋଲି ରାଜନାଥ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ଜାତୀୟ ନିରାପତ୍ତାକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ଚାଷୀ ଆନ୍ଦୋଳନକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ରାଜନାଥ। କହିଛନ୍ତି କିଛି ସ୍ୱାର୍ଥପର ଲୋକ ଚାଷୀଙ୍କୁ ଭ୍ରମିତ କରୁଛନ୍ତି, ଏଥିପାଇଁ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଛନ୍ତି ରାଜନାଥ। କହିଛନ୍ତି ରାହୁଲ ଗାନ୍ଧୀଙ୍କ ଅପେକ୍ଷା ସେ ଚାଷ ବିଷୟରେ ଅଧିକ ଜାଣିଛନ୍ତି। लोकतंत्र में जो अपनी वचन से मुकर जाता है उसे तो अच्छी तरह की अच्छी सजा यह जनता दे सकती है। लोकतांत्रिक व्यवस्था में यह अधिकार उसे प्राप्त है। जो हम कह रहे हैं उस वचन को पूरा करेंगे और आगे बढ़कर पूरा करेंगे, और तीनों कानूनों के माध्यम से यह पूरी कोशिश की गई है कि किसानों की आमदनी दोगुना ढाई गुना तीन गुना जितनी अधिक से अधिक हो सके बढ़े। हां, जैसा मैंने पहले कहा कि किसान धरने पर बैठे हैं, सचमुच हम जैसे लोगों को भी वेदना है। आप उत्तर प्रदेश के भी किसानों से पूछिए, मैं मुख्यमंत्री जब था तो उस समय भी बड़ी हुजूम टिकैत साहब के साथ भी हमारे पास लखनऊ में गए हुए थे,